ହଁ ଗୌରାଙ୍ଗ ନାୟକର ମୁଁ ସବୁବେଳେ ଦେଖେ, ସେ ବଢ଼ିଆ ପକାଏ, ସେ ଯୁଆଡ଼େ ଗଲେ ବି ବଢ଼ିଆ କଥା ବି ତାର ଭଲ ଲାଗେ ମୋତେ। हाँ से बहुत जगह ही रहते हैं, सब सब आड़ जीव तार सब भोजी फोजी सब से पकेब बाघर सी जो यूट्यूब पैसा हाँ यूट्यूब पैसा रे से लोक मानी बुले गाँ पाख लोक मानक गला बुले कि आनला काली तीन लक्ष टा भी कमे सब देख घर खाइला पीला बसला उठला सब तो देख ଫାଷ୍ଟ ଫାଷ୍ଟ ଆମକୁ ଟିକେ ଅବାଗିଆ ଲାଗିବ, କାହିଁକି କହିଲେ ଏ କାଳେ କି ଖରାପ ଭାବୁଥିବ ଆମେ ଉଠଉଛେ ଫଟୋ, ସେମାନେ ବି ସେମିତି ଫିଲିଂ କଲେ ଫାଷ୍ଟ ଫାଷ୍ଟ, ୱାନ୍ସ ମନିଟାଇଜ୍ ହେଲା ପରେ ପଇସା ଆସିବା ଷ୍ଟାର୍ଟ ହେଇଗଲା ପରେ ସରିଲା ସେଗୁଡ଼ା କିଛି ନ ନାହିଁ। ୱାନ୍ସ ପଇସା ଆସିଲେ ମାନେ ତମେ ସେଇ ପଇସାରେ କ୍ୟାମେରା ସବୁ ଅଲଗା ଅଲଗା ଜିନିଷ ସବୁ କିଣିବା ଦରକାର, କିଛି ହେଇନି ତମେ କାହିଁକି ସେଟା ସ୍ପେଣ୍ଡ କରିବ ଏତେ ପଇସା। ହଁ ତାର ସବୁ ଅଛି, ସେ କଣ ଜାଣିଛ ତୁ ଆଡ୍ ବୋଲା ପଇସା ଦେଉଛନ୍ତି ମୋ କ୍ୟାମେରା ଲାଗି, ତୁ ଆଡ଼ଭର୍ଟାଇଜ୍ କହ ଏଇ ଆ ଲାଗି ଏଇ କ୍ୟାମେରାଟା ଏଇଟା ଭଲ ଚାଲିଯିବ ଏଇଟା ଏଇ ଟାଇପ୍ର କହିବାକୁ ସେମାନେ ପଇସା ଦେଉଛନ୍ତି, ସେ ସେଇ କ୍ୟାମେରାଟା ଏଇ କ୍ୟାମେରାଟା ୟୁଜ୍ କର ଯେଉଁଟାକି ଭଲ ହେବ ଏଇଠି କହନ୍ତି ସେମାନେ। ଆଉ ଗୋଟେ ଲୋକର ଖାଲି ଚ୍ୟାନେଲ ଅଛି, ସେ ଯେଉଁଠୁ ଖାଲି ମାଛ ଧରିବ ସେଗୁଡ଼ା ଖାଲି ପକେଇବ, ଯେତେ ଜାଗା ଯିବ ସେ ମାଛ ଧରିବ ଖାଲି ପକେଇବ। ଆଉ ଜଣେ ସାପର ଅଛି, ହଁ ଧର ସେ ପକେଇବ। ଆଜିକାଲି ଲୋକଙ୍କର ମାନେ ଅନଲାଇନ କେତେ ଟଙ୍କା ସେ କମାଉଛନ୍ତି ଭାବୁଥାଉ, ସେ ଧରିବେ ତ ଯାହା ପଇସା ପାଇବେ ପାଇବେ, ତା ସାଙ୍ଗରେ ଭିଡ଼ିଓ ପକେଇବେ ତାର ବି ସେ ଏକ୍ସଟ୍ରା ପଇସା। ନା ନା ସତରେ ଧରୁଛି ନାଇଁ ଧରୁଛନ୍ତି। ଆଉ ଗୋଟେ ଲୋକ ଅଛି ହେଲା, ଦଶ ମିନିଟ୍ ଅଟୋରେ ଯିବ, ଦଶ ହଜାର ଟଙ୍କା ଦେଇଦେବ ଲୋକଙ୍କୁ ହେଲ୍ପ କରିବ, ଗରିବ ଲୋକ ଦେଖି ଅଟୋରେ ଯିବ, ଆଉ ଗୋଟେ ଜାଗାରେ ସେ ଗୋଟେ ଗରିବ ଲୋକ ଠାରୁ ପଇଡ଼ ପିଇବ ସେଠି ଦଶ ହଜାର ବାଣ୍ଟିଦେବ ନେଇଯା, ତାଙ୍କ ଫେସ୍ର ଏକ୍ସପିରିଏନ୍ସଟା ସେ ଲୋକଙ୍କୁ ଦେଖେଇବ, ଦେଖନ୍ତୁ କେମିତି ଖୁସି ହେଉଛନ୍ତି ଲୋକ, ସେଗୁଡ଼ା ବି ଲୋକ ବେଶୀ ଦେଖିବାକୁ ଭଲ ପାଉଛନ୍ତି ଏଇ ଟାଇପ୍ର ଜିନିଷ। ମୁଁ କଣ୍ଟିନ୍ୟୁ କରୁଛି ପାଞ୍ଚ ମିନିଟ୍ ଗୋଟେ ଭିଡ଼ିଓ ମୋର ପଡ଼ିବ, ଏଗୁଡ଼ା ମିନିମମ୍ ପାଞ୍ଚ ଥର ଏ ଭିଡ଼ିଓଟା ମୁଁ ପକେଇ ପାରିବି, ସେଥିଲାଗି କଣ୍ଟିନ୍ୟୁ କରୁଛି।
ଛୋଟ ନାଁ ଗୋଟେ ନେଇ ହଁ ସେଇଟା ମୁଁ କହୁଛି ବାଛିଦେଲେ ତୁମକୁ ଦିନ ବେଳ ଦେଇକି ଏଇ ମୋତେ କରିଦେବ।